ହ୍ୟାଲୋ ହାଇ ନମସ୍କାର ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଜ୍ୟୋତ୍ସ୍ନା ଦୀକ୍ଷିତ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ଚ୍ୟାନେଲ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ। ଆପଣମାନେ ତା ଆଗରୁ କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିଥିବେ ମୋ ଚ୍ୟାନେଲରେ। ଯେଉଁମାନେ ଦେଖୁଛନ୍ତି ସେମାନେ ବଢ଼ିଆ ସୁଇଟ୍ ସୁଇଟ୍ କମେଣ୍ଟ ଦେଉଛନ୍ତି, ତାକୁ ଦେଖିକି ମୋତେ ମଧ୍ୟ ବହୁତ ଖୁସି ଲାଗୁଛି। ଆଉ ବହୁତ ଜଣ ବି କମେଣ୍ଟରେ କହିଥିଲେ କି ଗୋଟେ ଗ୍ଲସି ମେକଅପ୍ ଲୁକ୍ ଆଣନ୍ତୁ ବୋଲି। ତ ଆଜିର ଏଇ ମେକଅପ୍ଟି ଆପଣଙ୍କୁ କେମିତି କ'ଣ ଲାଗିବ, ତ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୁଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ଏବେ ମୁଁ ମେକଅପ୍ ଉପରକୁ ଯାଉଛି। ମେକଅପ୍ରେ ଆପଣମାନେ ଯେମିତି ଦେଖିଲେ, ଫାଷ୍ଟ ମୁଁ ନିଭିଆ ସଫ୍ଟର ମଶ୍ଚରାଇଜର ତାଙ୍କ ଫେସ୍ରେ ଆପ୍ଲାଏ କରିଦେଇଥିଲି। ଏବେ ଯେଉଁ ତାଙ୍କ ଗାଲରେ ଯେଉଁ ଚିହ୍ନ ଗୁଡ଼ା ଦେଖୁଛନ୍ତି, ସେଇଟା ମେହେନ୍ଦିର ଚିହ୍ନ। ସେ ଭୁଲେ ମେହେନ୍ଦି ଲଗେଇକି ଶୋଇପଡ଼ିଥିଲେ, ଯାହାଦ୍ୱାରା କି ତାଙ୍କ ଗାଲରେ ଏଗୁଡ଼ା ସବୁ ଚିହ୍ନ ହୋଇଯାଇଛି। ଆଉ ଆପଣମାନେ ଯେମିତି ଦେଖୁଥିଲେ କି ମଶ୍ଚରାଇଜର ପରେ ମୋ ଆଖି ଉପରେ ଗୋଟେ ହ୍ୱାଇଟ୍ କଲର୍ କନ୍ସିଲର୍ ଦ୍ୱାରା ମୁଁ ଯେମିତି କୁହେ, କନ୍ସିଲର୍ ଲଗେଇ ସାରିଲା ପରେ ଆମର ଯାହା ବି ଆମେ ଆଇ ସ୍ୟାଡ଼ୋ ଲଗେଇବା ସେଇଟା ଆକ୍ୟୁରେଟ୍ କଲର୍ ଦେଖାଯିବ, ଆଉ କେଉଁଠି ଫାଇନ୍ ଲାଇନ୍ ରିଙ୍କଲ୍ସ ଦେଖାଯିବ ନାହିଁ। ଏବେ ମୁଁ ଆଇବ୍ରୋ ଉପରକୁ ପଳେଇଆସି। ଆଇବ୍ରୋ ଦେଖନ୍ତୁ, ଫାଷ୍ଟ ମୁଁ କହିରହୁଛି, ତାଙ୍କର ଦିନରେ ମେକଅପ୍, ତାଙ୍କର ବ୍ରାଇଡ଼ାଲରେ ମେକଅପ୍ଟା ତାଙ୍କର ଦିନ ଟାଇମ୍ରେ ତାଙ୍କର ବାହାଘର ହେଉଛି, ତ ସେଥିପାଇଁ କି ଦିନରେ ଯେହେତୁ ମେକଅପ୍ଟା ତ ଲାଇଟ୍ ଲାଇଟ୍ ମେକଅପ୍ ହିଁ ଦେଉଛି। ଆଉ ଏବେ ଦେଖନ୍ତୁ ଆଇବ୍ରୋ ବି ମୁଁ ଏଠି ହିଁ ଦେଇଛି। ତାପରେ କନ୍ସିଲର୍ ଯେଉଁ ମୁଁ ଆପ୍ଲାଏ କରିଥିଲି ଆଖି ଉପରେ, ତା ଉପରେ ମୁଁ କମ୍ପାକ୍ଟ ପାଉଡ଼ର ଲଗେଇଦେଲି। ଆଉ ଗୋଟେ ଦେଖନ୍ତୁ, ଗୋଟେ ଅରେଞ୍ଜ ଆଉ ୟେଲୋ ସେଡ଼୍ ମିକ୍ସ କରିକି ମୁଁ ଏଠି ଆଉଟର୍ ଲାଇନ୍ରେ ଦେଇଦେଉଛି। ଆଉ ତାଙ୍କର ବି ସବୁ ମୁଁ ଲାଇଟ୍ ଲାଇଟ୍ ରଖିବି, ଖାଲି ତାଙ୍କର ଟିକିଏ ଇଣ୍ଟରେଷ୍ଟ ଥିଲା ଗ୍ଲିଟର୍ ଲଗେଇବା ପାଇଁ, ତ ଅଳ୍ପ କିଛି ଗ୍ଲିଟର୍ ମୁଁ ଦେଇଛି ଗ୍ରୀନ୍ କଲର୍, କାରଣ ତାଙ୍କ ଶାଢ଼ୀରେ ଗ୍ରୀନ୍ କଲର୍ଟା ହିଁ ଆଞ୍ଚଲ ଆଉ ବର୍ଡ଼ର ଥିଲା, ତ ସେଥିପାଇଁ ଗ୍ରୀନ୍ କଲର୍ ହିଁ ଦେଇଛି। ଆଉ ଶାଢ଼ୀର ଲୁକ୍ ଥିଲା, ଆପଣମାନେ ଯେମିତି ଦେଖିଥିବେ, ମେରୁନ୍ ଆଉ ଗ୍ରୀନ୍ର କମ୍ବିନେସନ୍, ତ ତାକୁ ମ୍ୟାଚ୍ କରିକି ମୁଁ ଆଇ ସ୍ୟାଡ଼ୋ ଦେଇଥିଲି, ଆଉ ତାଙ୍କ ଲିପଷ୍ଟିକ୍ ସେଟ୍ଟା ବି ଦେଇଥିଲି। ତ ଆପଣମାନେ ଆଗକୁ ଆଗକୁ ଏମିତି ଏନ୍ଜୟ କରନ୍ତୁ। ମେକଅପ୍ କହିରଖେ, ମେକଅପ୍ ସହିତ ଗୋଟେ ବଢ଼ିଆ ହେୟାର ଷ୍ଟାଇଲ୍ ବି ଆପଣମାନେ ଦେଖିବା ପାଇଁ ପାଇବେ ଏଇ ଭିଡ଼ିଓରେ, ଆଉ ଭଲସେ ବୁଝି ବି ପାରିବେ କେମିତି କରୁଛି ମୁଁ। ଆଉ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ତାପରେ ଜାଣିପାରିବେ କେମିତି କ'ଣ ମୁଁ ହେୟାର ଷ୍ଟାଇଲ୍ଟି କରିଥିଲି, ଆଉ ତାଙ୍କ ଫେସ୍କୁ କେମିତି ମାନିଥିଲା। ଆଉ ଏଇ ଝିଅଙ୍କର ନା ଆଜି ବ୍ରାଇଡ଼ାଲ ମେକଅପ୍ ଦେଉଛି, କାଲି ତାଙ୍କର ନିହାତି ରିସେପ୍ସନ୍ର ମେକଅପ୍ର ଭିଡ଼ିଓ ବି ମୁଁ ଆଣିବି। ଆଉ ରିସେପ୍ସନ୍ ମେକଅପ୍ଟା ବହୁତ ଗର୍ଜିୟସ୍ ମେକଅପ୍ ତାଙ୍କର ହେବ, ଯେହେତୁ ରିସେପ୍ସନ୍ଟା ତାଙ୍କର ସନ୍ଧ୍ୟା ଟାଇମ୍ରେ ରହିଛି, ତ ଭଲସେ ମେକଅପ୍ ତାଙ୍କ ସୁନ୍ଦର ସେ ଦିଆହେବ। ତ ବ୍ରାଇଡ଼ାଲରେ ସେ ଚାହିଁଥିଲେ ନର୍ମାଲ ମେକଅପ୍ ନେବା ପାଇଁ, ତ ସେ ଯେମିତି ଚାହିଁଥିଲେ ସେମିତି ହିଁ ମେକଅପ୍ ଦେଇଥିଲେ, ଆଉ ସେ ବହୁତ ଖୁସି ମଧ୍ୟ ଥିଲେ।